ରାୟଗଡ଼ା ଜିଲ୍ଲାର ପଦମପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଆବନ୍ଧ ପଞ୍ଚାୟତର ବସନ୍ତୀ ଦେବୀ ବିଦ୍ୟାପୀଠରେ ଆଜି ବରିଷ୍ଠ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ଶତପଥୀ ଏବଂ ଶିକ୍ଷକ ତଥା କଳାକାର ମନୋଜ କୁମାର ଜେନାଙ୍କୁ ପଦ୍ମପୁର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ତଥା ଗୁଜରାଟ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ସାମ୍ବାଦିକ ପ୍ରଶାନ୍ତ କୁମାରଙ୍କର ସେମାନଙ୍କୁ ସମ୍ମାନିତ କରିଛନ୍ତି। ଆଜି ବସନ୍ତୀ ଦେବୀ ବିଦ୍ୟାପୀଠରେ ଗହ୍ମାପୂର୍ଣ୍ଣିମା ଏବଂ ବେଦମାତା ଗାୟତ୍ରୀଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଆସୁଛି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଶତପଥୀଙ୍କର ଆହ୍ୱାନ କ୍ରମେ ଏକ ସଭାର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଆଜିର ଦିନଟି କିଭଳି ମହତ୍ତ୍ୱପୂର୍ଣ୍ଣ ତାହା ଶିକ୍ଷକମାନେ ବୁଝାଇଥିଲେ। ଏଥିରେ ବିଦ୍ୟାପୀଠର ପିଲାମାନେ ସୁନ୍ଦର ଭଜନ ପରିବେଷଣ କରିଥିଲେ। ମନୋଜ କୁମାର ଜେନାଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ଶିଶୁ କଳାକାରମାନେ ହେଲେ ମମତା ସବର, ଦେନାୟନ ଗମାଙ୍ଗ, ମଞ୍ଜୁ ସବର, ହରପ୍ରିୟା ସବର, ଅପ୍ସରା ଗମାଙ୍ଗ, ଚନ୍ଦନା ହୁଇକା, କାଜଲ ସାମଟିକା, ମାମୁନି ମାଝି ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏଭଳି କାର୍ଯ୍ୟକ୍ରମ ବିଗତ 19-8-2005 ମସିହାଠାରୁ ସେତେବେଳର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ରବୀନ୍ଦ୍ରନାଥ ନନ୍ଦ ପ୍ରଥମେ ଏହି ଅନୁଷ୍ଠାନରେ ଆରମ୍ଭ କରିଥିଲେ। ସେହିଦିନଠାରୁ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି। ପଦପୁର ପ୍ରଶାନ୍ତଙ୍କର ଓଡ଼ିଶା ମୋବାଇଲ।